ଲେଖା ବାବା ନମସ୍କାର। ମୁଁ ଖାଲି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେଉଁଟା ଆପଣ ଏ କିଛି ଦିନ ପୂର୍ବରୁ କହିଥିଲେ। ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଓଡ଼ିଶା ବିଜେପି ର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ମହିଳା କେଲେଙ୍କାରୀର କଥା 2008ର, ୟାକୁ ସମସ୍ତେ ଜାଣନ୍ତି ଏବଂ ସେଇ ଘଟଣାରେ ସିଏ ନିଜେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଥିଲେ। ସେଭଳି ବ୍ୟକ୍ତି ଯଦି ରହିବେ ଓଡ଼ିଶା ବିଜେପିର ସଭାପତି ହିସାବରେ, ସେ ଦଳରେ ମହିଳାମାନେ କେତେ ସୁରକ୍ଷିତ ଏଇଟା ସମସ୍ତେ ଜାଣିପାରୁଥିବେ। ଶିକ୍ଷା କ୍ଷେତ୍ର ଯଦି ଦେଖିବା ଲେଖା ବା, ଆପଣ ବିଜୁ ଜନତା ଦଳରେ ମିଶିବା ପରେ ଆପଣ କହିଲେ କି ମୁଁ ଯେଉଁ ଗଣମାଧ୍ୟମ ସାମ୍ନାରେ ଯାହା ବି କହୁଥିଲି ବିଜୁ ଜନତା ଦଳ ବିରୁଦ୍ଧରେ, ବିଜେପିରେ ଥିଲାବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ଯାହା ବି କହୁଥିଲି, ସେ ସବୁ ବିଜେପିର ବରିଷ୍ଠ ନେତୃତ୍ୱମାନେ ମୋତେ ଯେଉଁ ସ୍କ୍ରିପ୍ଟ ଲେଖିକି ଦେଉଥିଲା, ବିଜେପି ଯେଉଁ ସ୍କ୍ରିପ୍ଟ ଆପଣଙ୍କୁ ଲେଖିକି ଦେଉଥିଲା, ଆପଣ ସେଇ ସ୍କ୍ରିପ୍ଟକି ପଢ଼ୁଥିଲେ। ତାହେଲେ ମୋର ଏଇଠି ପ୍ରଶ୍ନ ଆପଣଙ୍କୁ, ଆପଣ ଯେଉଁ ଆଜି ଯେଉଁ ସ୍କ୍ରିପ୍ଟଟା ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିରୁଦ୍ଧରେ ଯେଉଁ କଥାଟି କହିଲେ, ଏଇ କଥାଟାକୁ, ଏଇ ସ୍କ୍ରିପ୍ଟଟାକୁ ପଢ଼ିବା ପାଇଁ ଆପଣଙ୍କୁ ଏ ସ୍କ୍ରିପ୍ଟ କିଏ ଦେଇଥିଲା? ଆପଣ ନିଜେ ସ୍ପଷ୍ଟ କରନ୍ତୁ। ଆପଣଙ୍କୁ ଭିକେ ପାଣ୍ଡିଆନ ଦେଇଥିଲେ ତ, ନା ଆଉ କିଏ ଦେଇଥିଲା? ତାହେଲେ ଯଦି ଆପଣ ବିଜେପିରେ ଥିଲାବେଳେ ସ୍କ୍ରିପ୍ଟ ପଢ଼ୁଥିଲେ, ଆଉ କିଏ ଦେଉଥିଲା? ବିଜୁ ଜନତା ଦଳ ଥିଲାବେଳେ ବି ମଧ୍ୟ ଆପଣଙ୍କୁ କିଏ ସ୍କ୍ରିପ୍ଟ ଦେଉଛି? ତେଣୁ ଆପଣଙ୍କର ବ୍ୟକ୍ତିତ୍ୱ କିଛି ନାହିଁ। ମୁଁ ବା ଶୁଣିଛି, ଆପଣ ନିଜେ ବି କହିଛନ୍ତି, ଆପଣ ଜଣେ ଅଧ୍ୟାପିକା ଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି। ତେଣୁ ଆପଣ ଏ ଯେଉଁ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କେଉଁ ଭଳିଆ ଶିକ୍ଷା ଦେଉଥିଲେ? ଯେଉଁ ମଣିଷର ଗୋଟେ ଷ୍ଟୁଡେଣ୍ଟର ଗୋଟେ ପ୍ରାଧ୍ୟାପିକା, ଗୋଟେ ଅଧ୍ୟାପିକା ଗୋଟେ ଷ୍ଟୁଡେଣ୍ଟକୁ କେଉଁ ପ୍ରକାର ଶିକ୍ଷା ଦିଏ, ଆପଣ ଏଇ ଶିକ୍ଷା ଦେଉଥିଲେ ତ? ଯେଉଁ ସ୍କ୍ରିପ୍ଟ ଆପଣଙ୍କୁ ଆଉ କିଏ ଦେଉଥିଲା, ସେଇଟା ଆପଣ ପଢ଼ୁଥିଲେ। ଯଦି ଆପଣ ମନମୋହନ ସାମଲଙ୍କ ବିରୁଦ୍ଧରେ ଯେଉଁ କେଳେଙ୍କାରୀ କଥା କହିଲେ, କେଉଁ ଥାନାରେ କେସ୍ ଦିଆଯାଇଥିଲା? ଏଫଆଇଆର୍ କପି ଅଛି ଆପଣଙ୍କ ପାଖରେ? ଆପଣ ଦେଖାଇ ପାରିବେ? କେଉଁ ଧାରା ଲାଗିଥିଲା ଆପଣ ଦେଖିଛନ୍ତି? ଦେଖାନ୍ତୁ ଯଦି ସତ୍ସାହସ ଅଛି। ଆପଣଙ୍କ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିବା, ବିଧାୟକ ଥିବା ମାନଙ୍କ ନାଁରେ ଏବେ କୋର୍ଟରେ କେସ୍ ବିଚାରାଧୀନ ଅଛି। ଆପଣ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି କେଉଁଭଳି ଭାବେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ନାଁରେ ସମାଲିକା ଯେଉଁ ଭଉଣୀ ଜଣକ ଯେଉଁ ତାଙ୍କର ତାଙ୍କୁ ଦୁଷ୍କର୍ମ କରିକି କରିଛନ୍ତି ବୋଲି ଯେଉଁ ଏବେ କୋର୍ଟରେ କେସ୍ ଚାଲିଛି। ଆପଣଙ୍କର ନିମାପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ଯେଉଁ ବି କେସ୍ ଚାଲିଛି, ଯେଉଁ ଝିଅ କେସ୍, ଏବଂ ଆପଣଙ୍କ ଅରୁଣ ସାହୁଙ୍କ ନାଁରେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ଆପଣଙ୍କର ମାଳ ମାଳ ମନ୍ତ୍ରୀ ଏବଂ ଏମ୍ ଏଲ୍ ମାନଙ୍କ ନାଁରେ ନାରୀ ଶୋଷଣ କରିଥିଲେ ବୋଲି ତାଙ୍କ ନାଁରେ ବହୁତ ବିଭିନ୍ନ ଜାଗାରେ ଥାନାରେ କେସ୍ ଦିଆଯାଇଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ଏହାର ପ୍ରମାଣ ଅଛି। ମନମୋହନ ସାମଲଙ୍କ ବିରୁଦ୍ଧରେ କେଉଁଠି ଗୋଟେ ପ୍ରମାଣ ଅଛି କି ସେ ଏଇଭଳିଆ କେଳେଙ୍କାରୀ କରିଥିଲେ ବୋଲିକି? ଆପଣ ମିଛ କହିବା ଅପା ବନ୍ଦ କରନ୍ତୁ। ଆପଣ ଯଦି ବିଜୁ ଜନତା ଦଳରେ ରହି ଯେଉଁ ନାରୀମାନଙ୍କୁ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ମନ୍ତ୍ରୀମାନେ ଶୋଷଣ କରିଛନ୍ତି, ଧର୍ଷଣ କରିଛନ୍ତି, ତାଙ୍କୁ ମାନେ ତଳସ୍ତରକୁ ଖସେଇଛନ୍ତି, ଯେଉଁ ନାରୀ ନିର୍ଯାତନା କରିକି ସେମାନେ ଡିଣ୍ଡିମ ପିଟୁଛନ୍ତି କି ଆମେ ନାରୀକି ସମ୍ମାନ ଦେଉ, ମାଆକୁ ସମ୍ମାନ ଦେଉ, ଯଦି ସେଇ ବିଷୟରେ ଆପଣ ସାମ୍ବାଦିକ ସମ୍ମିଳନୀରେ ଦୁଇ ପଦ କହିବେ କି ନାରୀମାନଙ୍କୁ ସମ୍ମାନ ଦିଆଯାଉ, ମୁଁ ଯେଉଁ ଦଳରେ ଥିଲେ ବି ମୁଁ ଗୋଟେ ନାରୀ ଏବଂ ମାନେ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ତାହେଲେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ। ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ପରୀ ନ୍ୟାୟ ପାଇଲା କି? ମାଧବୀଲତା ନ୍ୟାୟ ପାଇଲା କି? ବେବିନା ନ୍ୟାୟ ପାଇଲା କି? କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲା କି? ମମିତା ମେହର ନ୍ୟାୟ ପାଇଲା କି? କୌଣସି ବି ନାରୀ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଲକ୍ଷ ଲକ୍ଷ ନାରୀ ପ୍ରତ୍ୟେକ ଦିନ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା ଆଉ ମନ୍ତ୍ରୀ, ଏମଏଲଏ ମାନଙ୍କ ଦ୍ୱାରା, କର୍ମୀମାନଙ୍କ ଦ୍ୱାରା ଶୋଷଣ ହେଉଛନ୍ତି। ତାର ପ୍ରମାଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁରା ସବୁବେଳେ ଗଣମାଧ୍ୟମରେ ଦେଉଛି, ସାମାଜିକ ଗଣମାଧ୍ୟମରେ ଦେଉଛି, ସବୁ ଥାନାରେ କେସ୍ ଅଛି। ତେଣୁକରି ଆପଣ ଏ ଯେଉଁ ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ। ଆପଣ ଟିକଟ ଖଟେ ପାଇଛନ୍ତି, ସେ ଟିକଟ ବାହାନାରେ ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଅସମ୍ମାନ କରିବା କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେହେତୁ ଗୋଟେ ମହିଳା, ମହିଳାମାନଙ୍କର ସମ୍ମାନ ପାଇଁ ଲଢ଼ନ୍ତୁ, ହକ୍ ପାଇଁ ଲଢ଼ନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ। ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଆପଣ ସୁଧୁରି ଯାଆନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟାବହ।